रब ने बना दी जोड़ी कहा जाए ऊपर वाला जोड़ी बनाए मर्त्य रूप निए जी जहाँ भाग्य निश्चय मिल एक मर्मे मर्मे सत बोली आज पुणी थे प्रमाणित तो बरकन्या उभय दृष्टिहीन कटक जिला टांगी चौद्वार ब्लॉक अंतर्गत कैलपड़ा पंचायत सिमिलीहांड ढी साहि दिवाकर नायकों झील रिनु दृष्टिहीन बह कि चिंतार थिले परिवार लोके किंतु यह भाग्य कखड़ी पंचायत ब्रह्मपुर गतिकृष्ण नायकों पु मुन्ना जिकि दृष्टिहीन रानु बह अनुष्ठित बहुत खुशी अच्छी आगे मोर बहुत किसी लक्ष्य रही मो स्वामी विश्वास कर स्वामी मतलब बहुत खुशी रखे बहुत आनंद रखे आम बहुत खुशी रखे भगवान आशीर्वाद आम रही ଦେଖନ୍ତୁ ବିବାହ ତ ଗୋଟେ ପବିତ୍ର ବନ୍ଧନ ସେ ବନ୍ଧନରେ ଦୁଇଟା ମନ ଦୁଇଟା ହୃଦୟ ମିଶିଲା ପରେ ଗୋଟେ ବନ୍ଧନ ହୋଇଥାଏ ଯେଉଁଟାକି ଆଜିକା ସଂସାରରେ ଆମେମାନେ ଲାଇନ୍ ଭାଇ ଭଉଣୀମାନେ ଯେଉଁ ବି ଅଛନ୍ତି ମୋ ଭଳିଆ ସମସ୍ତଙ୍କୁ ଈଶ୍ୱର ଏଭଳିଆ ଖୁସି ଦେଉ ସେଠି ମୋର ଭଗବାନଙ୍କ ପ୍ରତି ପ୍ରାର୍ଥନା ଅନ୍ଧାରରେ ଆଲୋକର ସ୍ୱପ୍ନ ନୂଆ ଦୁନିଆ ଗଢ଼ିବାର ସ୍ୱପ୍ନ ଏ ବିବାହ ଆଣିଦେଇଛି ଉଭୟଙ୍କ ମୁହଁରେ ହସ ଉଭୟ ଦୃଷ୍ଟିହୀନ ହୋଇଥିବା ବେଳେ କିଛି ମହତ୍ ଲୋକଙ୍କ ଉଦ୍ୟମରେ ଏ ବିବାହ ସମ୍ପନ୍ନ ହୋଇଛି ଏ ନିଆରା ବିବାହକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଦେଖନ୍ତୁ ଯେହେତୁ ମୁଁ ଗୋଟେ ସ୍ୱେଚ୍ଛାସେବୀ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ କାମ କରେ ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା ଯେହେତୁ ଏମାନେ ଦିବ୍ୟାଙ୍ଗ ବ୍ୟକ୍ତି ଦୁଇ ଜଣଙ୍କର ଆଖି ନଷ୍ଟ ହୋଇଯାଇଛି ତେଣୁ ମୁଁ ଚାହିଁଲି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏମାନଙ୍କୁ ଏବଂ ଏମାନଙ୍କର ଦୁଇଟି ହୃଦୟ ସେମାନେ ଏକାଠି ହୁଅନ୍ତୁ ଏବଂ ସେମାନେ ନିଜକୁ କେବେ ଏକୁଟିଆ ଫିଲ୍ ନକରି ନିଜକୁ ଗୋଟେ ସମାଜରେ ଆମ ଭଳିଆ ସାଧାରଣ ଲୋକ ଭଳିଆ ଗଢ଼ି ତୋଳି ବଞ୍ଚିବା ପାଇଁ ନିଜର ଅଧିକାର ନେଇ ସେଇଟା ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା ତେଣୁ ଉଭୟ ପରିବାରଙ୍କ ସହିତ ଯୋଗାଯୋଗ ମୁଁ କରିଥିଲି ଯାହା ହଉ ଭଗବାନଙ୍କର ଆଶୀର୍ବାଦ ରହିଛି ସେ ଯୋଗାଯୋଗ ଆଜି ଫଳପ୍ରଦ ହେଉଛି ଏବଂ ଦୁଇଟି ହୃଦୟରେ ଆଜି ମିଳନ ଆଜି ବହୁତ ଖୁସି ଲାଗୁଛି ବହୁତ ଭଲରେ ଚଳୁଛି ମୁଁ ଜାଣିଛି ତାଙ୍କୁ ସବୁ ଦେଖା ନକଲେ ବି ସେ ସବୁ କାମ କରିପାରୁଛି ଆଉ ସବୁ କାମ ବି ନେଇ ଆଣି ଥୋଇପାରୁଛି ଆଉ ସେ ବହୁତ ଆରାମରେ ରହିବ ବୋଲି ମୁଁ ଇଚ୍ଛା କରୁଛି ଏ ନିଆରା ବିବାହରେ ଆଖପାଖ ଅଞ୍ଚଳର ଲୋକ ସାମିଲ ହୋଇଛନ୍ତି ଦମ୍ପତିଙ୍କୁ ଶୁଭକାମନା ଜଣାଇବା ସହ ବୈବାହିକ ଜୀବନ ମଙ୍ଗଳମୟ ହେଉ ବୋଲି କାମନା କରିଥିଲେ କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍